ଜୟ ଜଗନ୍ନାଥ, ମୁଁ ରିଙ୍କି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। OSSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଯଦି ଆପଣମାନେ ଦେଖୁଥିବେ ନ୍ୟୁଜ୍, ତାହେଲେ ଆପଣମାନେ ଜାଣିଯିବେ କି ଟ୍ରାଫିକ୍ ପୋଲିସର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବ। 2000ରୁ ଅଧିକ ତା'ର ପୋଷ୍ଟ ବାହାରିବାର ରହିଛି। କିନ୍ତୁ କେବଳ ଟ୍ରାଫିକ୍ ପୋଲିସ ପାଇଁ 2000 ନାହିଁ, ତା ସହିତ ଅଲଗା କିଛି ଜବ୍ ବି ରହିଛି, ଯେଉଁଗୁଡ଼ାକି ଆମର ଯେମିତି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ତା'ର 5ଟା ଭ୍ୟାକେନ୍ସି ରହିଛି। ଇନ୍ସପେକ୍ଟରର 41ଟି ଭ୍ୟାକେନ୍ସି ରହିଛି। ସବ୍ ଇନ୍ସପେକ୍ଟରର 83ଟି ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ବି 83ଟି ଭ୍ୟାକେନ୍ସି ରହିଛି। ହାବିଲଦାରର 310 ଭ୍ୟାକେନ୍ସି ରହିଛି। ଆଉ ଆପଣଙ୍କର ଯେଉଁ ଟ୍ରାଫିକ୍ କନଷ୍ଟେବଲ୍ ରହିଲା, ତା'ର 1408ଟି ଭ୍ୟାକେନ୍ସି ରହିଛି। ତ ଗୋଟେ ବହୁତ ଭଲ ଭ୍ୟାକେନ୍ସିଟେ ଆସିବାକୁ ଯାଉଛି। ଆପଣମାନେ ଟ୍ରାଏ କରନ୍ତୁ କେମିତି ଏ ଜବ୍ଟିକୁ ବହୁତ ଇଜିଲି କ୍ରାକ୍ କରିନେବେ। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣଙ୍କର ରହିବ, ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଆର ସ୍ୟାଲେରୀ ବହୁତ ବଢ଼ିଆ ରହିଛି। ଆପଣଙ୍କର ବେସିକ୍ ପେ 19,900ରୁ 63,200 ରହିବ। ମାନେ ଯଦି ଆପଣଙ୍କର ବେସିକ୍ ପେ 19,900 ରହୁଛି, ତା ସହିତ ଆପଣଙ୍କର DA ମିଶିବ, HRA ମିଶିବ, ଏଇସବୁ ଜିନିଷ ମିଶିକି ମିନିମମ୍ ଆପଣଙ୍କର 35,000ରୁ 40,000 ଭିତରେ ଆପଣଙ୍କର ସ୍ୟାଲେରୀ ରହିବ। ବହୁତ ଭଲ ସ୍ୟାଲେରୀ ରହିଛି। ଏବେ ତ ଆମର DA 55% କରିଦେଇଛି। ତ ଏ ସବୁ କିଛି ମିଶିଗଲେ ଆପଣଙ୍କର 35ରୁ 40,000 ଆପ୍ରୋକ୍ସିମେଟଲି ମୁଁ ଜଣାଉଛି, ଏତିକି ଆପଣଙ୍କର ସ୍ୟାଲେରୀ ହାତକୁ ଆସିବ। ତ ବହୁତ ଭଲ ସ୍ୟାଲେରୀ ଯେହେତୁ, ତ ତା ପାଇଁ ଏକ୍ଜାମ୍ ବି ଭଲ ଭାବେ ହେବ। ଯେମିତି ଆପଣଙ୍କର ଅଲଗା ଏକ୍ଜାମ୍ ଗୁଡ଼ା ଓଡ଼ିଶା ପୋଲିସର, କନଷ୍ଟେବଲର ସବୁ ହୁଏ, ଠିକ୍ ସେଇଭଳିଆ ଆର ବି ଏକ୍ଜାମ୍ ରହିଛି। ମୁଁ ପ୍ରଥମେ ଆପଣମାନଙ୍କର କାମ କ'ଣ କ'ଣ ରହିଛି ଜଣାଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଏଇ ଜବ୍ଟି ପାଇଯିବେ, ତାହେଲେ ଆପଣଙ୍କୁ କ'ଣ କ'ଣ କାମ କରିବାକୁ ପଡ଼ିବ ନା ହାଇୱେ ପେଟ୍ରୋଲିଂ, ତା ସହିତ urban police and traffic training institute Bhubaneswar, ଏଠି କାମ କରିବାକୁ ପଡ଼ିବ ଆପଣଙ୍କୁ। ତା ସହିତ emergency responsible and support system and public safety, ଆ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ଜବ୍ ପ୍ରୋଫାଇଲ୍ କ'ଣ ଜାଣିଗଲେ। ତ ଏବେ ଆପଣ କେଉଁ ଏଜ୍ର ପିଲାମାନେ କାମ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏସବୁ ବିଷୟରେ ବି ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଟା 21ରୁ 32 ବର୍ଷ। ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରିଥିଲା ଯେଉଁ ଟ୍ରାଫିକ୍ ପୋଲିସର, ସେତେବେଳେ ତା'ର ଏଜ୍ ଲିମିଟ୍ ରଖିଥିଲା 21ରୁ 38 ବର୍ଷ। ଯେହେତୁ ଏବେ ଗୋଟେ ଷ୍ଟେନୋଗ୍ରାଫିର ଏକ୍ଜାମ୍ ରିସେଣ୍ଟଲି ହେଇଛି, ବାହାରିଛି, ତ ତା'ର OSSC ଯେଉଁ ନୋଟିସ୍ ରିଲିଜ୍ କରିଛି, ସେଥିରେ ସେ 21ରୁ 32 ବର୍ଷ ଏଜ୍ ଲିମିଟ୍ କରିଦେଇଛି। ଯେହେତୁ ଏଟା ଆପଣ OSSC ଅଣ୍ଡରରେ ଏକ୍ଜାମ୍ଟି ଦେବେ, ତ ଆପଣଙ୍କର ଚାନ୍ସେସ୍ ରହିଛି ଯେତେବେଳେ ଅଫିସିଆଲ୍ ନୋଟିସ୍ଟି ଆସିବ, ଆପଣଙ୍କର ନିହାତି ରୂପେ 21ରୁ 32 ବର୍ଷ ହିଁ ରହିବ ଏଜ୍ ଲିମିଟ୍। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି? ଯଦି ଆପଣ +2 ପାସ୍ କରିଛନ୍ତି, ନଚେତ୍ ଡିପ୍ଲୋମା କରିଛନ୍ତି। IIT ପିଲା ଏଲିଜିବଲ୍ ନୁହେଁ, କାହିଁକିନା ସିଏ କହିଛି +2 ଅର୍ ଇକ୍ୱିଭାଲାଣ୍ଟ ଏଜୁକେସନ୍। ଯଦି ଆପଣ +2ର ବରାବରି କେଉଁ ଏଜୁକେସନ୍ କମ୍ପ୍ଲିଟ୍ କରିଥିବେ, ମାନେ ଡିପ୍ଲୋମା ହିଁ, କେଉଁ ବି ଷ୍ଟ୍ରିମ୍ରେ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, କେଉଁ ବି ଷ୍ଟ୍ରିମ୍ରେ ଯଦି ଆପଣ +2 ଅର୍ ଡିପ୍ଲୋମା କରିଛନ୍ତି, ଦେନ୍ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ତ ଜାଣିଗଲେ କେଉଁ କେଉଁ ବୟସର ପିଲା ହେବେ, କ୍ୱାଲିଫିକେସନ୍ କ'ଣ ମାଗିଛି ସେ ଜିନିଷ ତ ଆପଣ ଜାଣିଗଲେ। ଏବେ ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିଛି ଜାଣିବା, କେଉଁ କେଉଁ ପ୍ରୋସେସ୍ରେ ସେ ଆପଣଙ୍କୁ ସିଲେକ୍ଟ କରିବ। ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରିଲିମ୍ସ ରହିବ, ମେନ୍ସ ରହିବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ତାପରେ ଫିଜିକାଲ୍ ଟେଷ୍ଟ ଗୋଟେ ରହିବ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଦେନ୍ ଆପଣଙ୍କର ମେଡ଼ିକାଲ୍ ଟେଷ୍ଟ ରହିବ। ତ ଏଇ ହିସାବରେ ଆପଣଙ୍କୁ ସିଲେକ୍ଟ ସିଏ କରିବ। ଆପଣଙ୍କର ଯେଉଁ ପ୍ରିଲିମ୍ସ ଏକ୍ଜାମ୍ଟି ହେବ, ପ୍ରିଲିମ୍ସର ସବୁ ସବଜେକ୍ଟ ସିଏ କ'ଣ କ'ଣ ମାଗିଛି ନା, ପ୍ରିଲିମ୍ସର ସବଜେକ୍ଟ ସିଏ ପ୍ରଥମେ ମୁଁ ଆପଣଙ୍କୁ କହିବି ଆରିଥମେଟିକ୍, ଯେଉଁଟାକି ଆପଣଙ୍କର 20 ମାର୍କର ଆସିବ। ତା ସହିତ ଡାଟା ଇଣ୍ଟରପ୍ରିଟେସନ୍, ସେଇଟା ବି ଆପଣଙ୍କର 20 ମାର୍କର ଆସିବ। ଲଜିକାଲ୍ ରିଜନିଂ, ସେଇଟା ବି ଆପଣଙ୍କର 20 ମାର୍କର ଆସିବ। କରେଣ୍ଟ ଆଫେୟାର୍ସ, ସେଇଟା ବି ଆପଣଙ୍କର 20 ମାର୍କର ଆସିବ। ଆଉ କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍, ଏଟା ବି ଆପଣଙ୍କର 20 ମାର୍କର ଆସିବ। ମାନେ ଆପଣଙ୍କର ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ଆଉ 100ଟା କୋଶ୍ଚିନ୍ ପାଇଁ 100 ମାର୍କ ରହିଛି। ତ ଏଇ ହିସାବରେ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ଟି ହେବ। ତାପରେ ନେକ୍ସଟ ଆମେ ଯିବା ମେନ୍ସ ଏକ୍ଜାମ୍। ମେନ୍ସ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଇଂଲିଶ ଲାଙ୍ଗୁଏଜ୍ ରହୁଛି, ତା ସହିତ ଆରିଥମେଟିକ୍ ବି ରହୁଛି ଆଉ ଜେନେରାଲ ନଲେଜ୍ ରହୁଛି। ତ ଏଇଟା ରହିଲା ମେନ୍ସର ସିଲାବସ୍। ପ୍ରିଲିମ୍ସର ସିଲାବସ୍ କ'ଣ ଜାଣିଗଲେ, ମେନ୍ସର ସିଲାବସ୍ କ'ଣ ଜାଣିଗଲେ। ଏବେ ଆମେ ଜାଣିବା physical measurement test. Physical measurement test ମାନେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ଇଏ ସବୁ କିଛି ଦେଖିବେ। UR ଆଉ SEBC କ୍ୟାଟାଗୋରୀର ଯେଉଁ ମେଲ୍ ମାନେ ରହିଲେ, ତାଙ୍କର ହାଇଟ୍ ୱେଟ୍ କେତେ ମାଗୁଛି, ଆମେ ପ୍ରଥମେ ଜାଣିନେବା। UR mail ମାନଙ୍କର ହାଇଟ୍ ମାଗୁଛି 168 ସେଣ୍ଟିମିଟର ଆଉ ୱେଟ୍ ମାଗୁଛି 55 କେଜି। ଆଉ ଚେଷ୍ଟ ତାଙ୍କର ଅନଏକ୍ସପାଣ୍ଡେଡ଼ ମାଗୁଛି 79 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ଼ ଚେଷ୍ଟ ମାଗୁଛି 84 ସେଣ୍ଟିମିଟର। ତ ଏଟା UR ଆଉ SEBCର ଯେଉଁ ମେଲ୍ ମାନେ ରହିଲେ, ତାଙ୍କର କେତେ କ'ଣ ମାଗୁଛି ଜାଣିଗଲେ। ଏବେ ଆମେ ଫିମେଲ୍ ମାନଙ୍କର ଜାଣିବା। UR ଆଉ SEBCର ଯେଉଁ ଫିମେଲ୍ ମାନେ ରହିଲେ, ତାଙ୍କର ହାଇଟ୍ ମାଗୁଛି 158 ସେଣ୍ଟିମିଟର ଆଉ ୱେଟ୍ ମାଗୁଛି 47.5 କେଜି। ତ ଏଇଟା ଆପଣମାନେ ଜାଣିଗଲେ UR ଆଉ SEBCର ମେଲ୍ ଆଉ ଫିମେଲ୍ ମାନଙ୍କର ହାଇଟ୍ ୱେଟ୍ ସେ କେତେ କ'ଣ ମାଗିଛି। ତାପରେ ଏବେ ଆମେ ଜାଣିବା SC ST ମାନଙ୍କର ହାଇଟ୍ ୱେଟ୍ କେତେ କ'ଣ ମାଗୁଛି। ପ୍ରଥମେ ମୁଁ ମେଲ୍ ମାନଙ୍କର କହିଯାଉଛି। ମେଲ୍ ମାନଙ୍କର ହାଇଟ୍ ରଖିଛି 163 ସେଣ୍ଟିମିଟର ଆଉ ୱେଟ୍ ରଖୁଛି 50 କେଜି। ଆଉ ଯେଉଁ ଚେଷ୍ଟ ରହିଛି, ଅନଏକ୍ସପାଣ୍ଡେଡ଼ରେ ମାଗୁଛି 76 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ଼ରେ ମାଗୁଛି 81 ସେଣ୍ଟିମିଟର। ତାପରେ ଆମେ SC STର ଫିମେଲ୍ ମାନଙ୍କର ଡିସ୍କସନ୍ କରିଦେବା। ଫିମେଲ୍ ମାନଙ୍କର ରହୁଛି ହାଇଟ୍ ରହୁଛି 153 ସେଣ୍ଟିମିଟର ଆଉ ୱେଟ୍ ରହୁଛି 45 କେଜି। ତ ଏଇଟା ଆପଣଙ୍କର ରହିଲା SC ST ମାନଙ୍କର ଯେଉଁ ଫିମେଲ୍ ମାନେ ରହିଲେ, ତାଙ୍କର ହାଇଟ୍ ୱେଟ୍। ଫିମେଲ୍ ମାନଙ୍କର କିଛି ବି ଏକ୍ସପାଣ୍ଡେଡ଼, ଅନଏକ୍ସପାଣ୍ଡେଡ଼ ଏମିତି କିଛି ଚେଷ୍ଟ ମେଜରମେଣ୍ଟ ନାହିଁ, କେବଳ ହାଇଟ୍ ୱେଟ୍ ହିଁ ତାଙ୍କର ରହିଥାଏ। ତ ଏଇଟା ଆପଣଙ୍କର ରହିଲା କ'ଣ ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ଯଦି ଆପଣ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ୍ୱାଲିଫାଏ କରି ନେଇଯାଉଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ଫିଜିକାଲ ଟେଷ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଫିଜିକାଲ ଟେଷ୍ଟ ରହିଛି, ସେଥିରେ ଆପଣଙ୍କର କେବଳ ରନିଂ ହେବ। ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ କିଛି ବି ନାହିଁ, କେବଳ ରନିଂ ରହିଛି। ବହୁତ ଇଜି ରହିଛି। ଆପଣ କେବଳ ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ରହିଛି, ପ୍ରିଲିମ୍ସ ଆଉ ମେନ୍ସ, ଆ ଉପରେ ଫୋକସ୍ କରନ୍ତୁ। ଯଦି ଆ ଉପରେ ଫୋକସ୍ କରିବେ, ଦେନ୍ ଏଇସବୁ ଇଜିଲି ଆପଣ ପାସ୍ କରିଯିବେ। ତ ଆପଣଙ୍କର ଯେଉଁ ଫିଜିକାଲ ଟେଷ୍ଟ ରହିଲା, ସେଥିରେ ରନିଂ କେତେ କ'ଣ ସିଏ କହୁଛି, 1.6 kilometer running in 8 minute for all male. All men ମାନଙ୍କ ପାଇଁ ସିଏ 1.6 କିଲୋମିଟର ରଖିଛି। 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଅଲ୍ କ୍ୟାଟାଗୋରୀ ମେଲ୍ ଆଉ ଅଲ୍ କ୍ୟାଟାଗୋରୀ ଫିମେଲ୍, ଏଥିରେ କିଛି ମାନେ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରିନି, ପୁରା ମେଲ୍ ପୁରା ଫିମେଲ୍ ମାନଙ୍କୁ ସେପାରେଟ୍ କରିଦେଇଛି। ଆଉ ମେଲ୍ ମାନଙ୍କର ତ ଜାଣିଲେ, ଫିମେଲ୍ ମାନଙ୍କର ବି ଜାଣି ନିଅନ୍ତୁ। 1.6 kilometer running in 10 minute for all women, ମାନେ ସେଥିରେ ସେ 8 ମିନିଟ୍, 1600 ମିଟର ଆପଣଙ୍କୁ 8 ମିନିଟ୍ରେ କ୍ରସ୍ କରିବାକୁ ପଡ଼ିବ ପୁଅମାନଙ୍କ ପାଇଁ। ଯେଉଁମାନେ ଅଲ୍ କ୍ୟାଟାଗୋରୀର ଫିମେଲ୍ ମାନେ ରହିଲେ, ତାଙ୍କୁ 1600 ମିଟର ଦୌଡ଼ିବାକୁ ପଡ଼ିବ 10 ମିନିଟ୍ରେ। 2 ମିନିଟ୍ ସିଏ ଅଧିକ ଦେଉଛି ଫିମେଲ୍ ମାନଙ୍କ ପାଇଁ। ତ ଏଇଟା ଆପଣମାନେ ଜାଣିଗଲେ ସିଲେକ୍ସନ୍ ପ୍ରୋସେସ୍ କ'ଣ ଥିଲା। ଆପଣଙ୍କର ଯେତେବେଳେ ଫିଜିକାଲ ଟେଷ୍ଟ ସରିଯିବ, ମେନ୍ ପ୍ରୋସେସ୍ ଏତିକି ଯାଏଁ ରହୁଛି। ତାପରେ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ସବୁ ଠିକ୍ଠାକ୍ ଅଛି, ତ ଦେନ୍ ଆପଣ ବହୁତ ଇଜିଲି ଏ ରାଉଣ୍ଡକୁ କ୍ଲିୟର୍ କରିନେବେ। ଦେନ୍ ଆପଣଙ୍କର ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯିବ, ଆପଣଙ୍କର ଗୋଟେ ମେଡ଼ିକାଲ ଟେଷ୍ଟ ରିପୋର୍ଟ ନେବେ। ତ ଏଇଟା ଥିଲା ତାର ସିଲେକ୍ସନ୍ ପ୍ରୋସେସ୍। ଏଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଇବେ। ଯେହେତୁ ଗୋଟେ ବହୁତ ଭଲ ପଦବୀଟେ ଏଇଟା ଆପଣମାନଙ୍କ ପାଖକୁ ଆସିଛି, ତ ଏଟାକୁ ବିଲକୁଲ ବି ହାତ ଛଡ଼ା କରନ୍ତୁନି। ଚେଷ୍ଟା କରନ୍ତୁ ଭଲ ଭାବେ ପ୍ରିପାରେସନ୍ କରିକି, ଯେଉଁମାନେ ପୋଲିସ ଲାଇନରେ ଯିବାକୁ ଚାହୁଁଛନ୍ତି, ଭଲ ଭାବେ ଏବେଠୁ ପ୍ରିପାରେସନ୍ କରିଦିଅନ୍ତୁ, କାହିଁକିନା ବହୁତ ଜଲ୍ଦି ୟାର ଭ୍ୟାକେନ୍ସି ବାହାରିଯିବ। ଅଫିସିଆଲ ନୋଟିଫିକେସନ୍ ବହୁତ ଜଲ୍ଦି ରିଲିଜ୍ ହେଇଯିବ। ବିଲକୁଲ ବି ଡେରି ଏଥିରେ କରିବେନି। ତ ଏଇସବୁ ପ୍ରୋସେସ୍ ଆପଣମାନଙ୍କୁ ଜଣେଇଥିଲି। ଏଇ ହିସାବରେ ଆପଣଙ୍କର ସ୍ୟାଲେରୀ ରହିଛି, ଏଇଟା ଆପଣଙ୍କର ଏଜ୍ ରହିଛି, କେଉଁମାନେ ଏଲିଜିବଲ୍ ରହୁଛନ୍ତି ଏଇ ଜବ୍ ପାଇଁ। ତ ସେମାନେ ନିଜେ ଏଇ ଭିଡ଼ିଓ ଦେଖିଲେ ନିହାତି ରୂପେ ଜାଣିଦେବେ, ତ ମୁଁ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛି, ତ ମୁଁ ଏବେଠାରୁ ପ୍ରିପାରେସନ୍ ମୋର ଆରମ୍ଭ କରିବି। ତ ଏଇ ହିସାବରେ ଆପଣ ନିଜ ନିଜ ହିସାବରେ ପ୍ରିପାରେସନ୍ ଆରମ୍ଭ କରନ୍ତୁ, କାହିଁକିନା ଆଜିକାଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବା ବହୁତ ଟଫ୍ ହେଇଗଲାଣି। ତ ଏଇଟାକୁ ଯଦି ଆପଣମାନେ, ଯେହେତୁ ଏବେ ଆମର ରାଜ୍ୟ ସରକାର ବେଶୀ ଯାହା ବି ଭ୍ୟାକେନ୍ସି ରହିଛି, ତାକୁ ପୂରଣ ସବୁ କରିବାର ଗୋଟେ ମିଟିଂ କରୁଛନ୍ତି, ଭ୍ୟାକେନ୍ସି ବି ବାହାର କରୁଛନ୍ତି, ତ ବହୁତ ଭଲ ଭ୍ୟାକେନ୍ସି ବି ଆଗକୁ ଆସିବାକୁ ଯାଉଛି। ତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ରୂପେ ଆପଣ ଜବ୍ଟି କ୍ରାକ୍ କରିନେବେ। ରହିଲି, ଜୟ ଜଗନ୍ନାଥ।